ଗପ ଅମୃତରେ ଆଜିର ବିଷୟ ରୁଦ୍ରାକ୍ଷର ଉପକାରିତା, ବ୍ୟବହାର ଓ ସାବଧାନତା। ଯଦି କୌଣସି ବ୍ୟକ୍ତି ଦେହତ୍ୟାଗ କରିବା ସମୟରେ ବା ମୃତ୍ୟୁବରଣ କରିବା ସମୟରେ ତା ଦେହରେ ରୁଦ୍ରାକ୍ଷ ଧାରଣ କରିଥାଏ, ତାହାହେଲେ ତା ଦେହରୁ ରୁଦ୍ରାକ୍ଷ ଆପଣ ବାହାର କରନ୍ତୁ ନାହିଁ। କାରଣ ଯମଗଣ ଆସି ତାକୁ ନେବେ ନାହିଁ, ବରଂ ତାକୁ ଶିବଗଣ ଆସି ଶିବଲୋକକୁ ନେଇଯିବେ। ତାର ଆତ୍ମାର ସଦ୍ଗତି ହୋଇଯିବ। ବନ୍ଧୁଗଣ, ରୁଦ୍ରାକ୍ଷ କେବଳ ଏକ ଫଳ ବା ଫଳର ମଞ୍ଜି ନୁହେଁ, ଏହା ଏକ ଦିବ୍ୟ ଆତ୍ମା ପରି। ଭଗବାନ ଶିବ ବା ରୁଦ୍ରଙ୍କର ଅକ୍ଷ, ଅକ୍ଷ କହିଲେ ତିନୋଟି ଜିନିଷ ବୁଝାଇଥାଏ। ଅଶ୍ରୁ ଅକ୍ଷ କହିଲେ ଆଖି ମଧ୍ୟ ବୁଝାଇଥାଏ ଏବଂ ଅକ୍ଷ ହେଉଛି ମେରୁଦଣ୍ଡ। ତେଣୁ ଭଗବାନ ଶିବ ଯେତେବେଳେ ପରମ ସମାଧିରେ ଲୀନ ହୋଇଥିଲେ, ସେହି ସମୟରେ ତାଙ୍କର ଯେଉଁ ତୃତୀୟ ନେତ୍ର, ସେଥିରୁ ଯେଉଁ ଆନନ୍ଦର ଅଶ୍ରୁ ବାହାରିଥିଲା, ତାହା ହିଁ ରୁଦ୍ରାକ୍ଷର ମୂଳ। ସେଇଥିରୁ ହିଁ ରୁଦ୍ରାକ୍ଷର ଉତ୍ପତ୍ତି। ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ଆଶୀର୍ବାଦ ମିଳିଥାଏ। ଏହା ସହିତ ସମସ୍ତ ଦେବଦେବୀଙ୍କର କୃପା ମଧ୍ୟ ଆପଣଙ୍କୁ ମିଳିଥାଏ। ଯେଉଁ ଘରେ ରୁଦ୍ରାକ୍ଷ ରଖାଯାଇଥାଏ ଏବଂ ଯେଉଁ ଘରେ ରୁଦ୍ରାକ୍ଷକୁ ପୂଜା କରାଯାଇଥାଏ, ସେହି ଘରେ ମାତା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଉପଯୁକ୍ତ ଗୁରୁଙ୍କର ପରାମର୍ଶ ଏବଂ ତାଙ୍କର ତତ୍ତ୍ୱାବଧାନ ଅନୁସାରେ ଆପଣମାନେ ଅସଲି ରୁଦ୍ରାକ୍ଷ ଘରକୁ ଆଣନ୍ତୁ। ବିନା ଗୁରୁଙ୍କ ପରାମର୍ଶରେ ରୁଦ୍ରାକ୍ଷ ପୂଜା କରିବା, ଧାରଣ କରିବା ଏସବୁ ନିଷିଦ୍ଧ ଅଟେ। ଶିବ ପୁରାଣରେ ପାଖାପାଖି 38 ପ୍ରକାରର ରୁଦ୍ରାକ୍ଷ ବର୍ଣ୍ଣନା କରାଯାଇଅଛି, କିନ୍ତୁ 21 ପ୍ରକାରର ବା 21 ମୁଖୀ ରୁଦ୍ରାକ୍ଷ ସାଧାରଣତଃ ପ୍ରଚଳିତ। ଏତଦ୍ ବ୍ୟତୀତ ଗଣେଶ ରୁଦ୍ରାକ୍ଷ, ଗୌରୀଶଙ୍କର ରୁଦ୍ରାକ୍ଷ, ନାଗ ରୁଦ୍ରାକ୍ଷ ଏବଂ ତ୍ରିଜୁଟି ରୁଦ୍ରାକ୍ଷ ଏସବୁ ଦେଖାଯାଏ। ଅଭିମନ୍ତ୍ରିତ ରୁଦ୍ରାକ୍ଷ ବା ଦୀର୍ଘ ଦିନ ଧରି ପୂଜା ପାଇଥିବା ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଆମର ଆତ୍ମଶକ୍ତିର ଜାଗରଣ ହୋଇଥାଏ। ରୁଦ୍ରାକ୍ଷ ଭିତରେ ଥିବା ଚୁମ୍ବକୀୟ ଶକ୍ତି ଆମର ସ୍ନାୟୁତନ୍ତ୍ରକୁ ଶକ୍ତି ଯୋଗାଇଥାଏ। ଯାହାର କୌଣସି ସ୍ନାୟବିକ ସମସ୍ୟା ଥାଏ, ସ୍ନାୟୁତନ୍ତ୍ରକୁ ପରିପୁଷ୍ଟ କରି ରୁଦ୍ରାକ୍ଷ ସେ ସମସ୍ୟାଗୁଡ଼ିକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଦୀର୍ଘ ଦିନ ଧରି ରୁଦ୍ରାକ୍ଷର ବ୍ୟବହାର ଦ୍ୱାରା ଧୀରେ ଧୀରେ ଆପଣଙ୍କର ହୃଦୟ ଏବଂ ରକ୍ତଜନିତ ସମସ୍ୟା ଦୂର ହୋଇଥାଏ। ହୃଦୟର ମାଂସପେଶୀ ସକ୍ରିୟ ହୋଇଥାନ୍ତି, ରକ୍ତଚାପ ନିୟନ୍ତ୍ରିତ ରହିଥାଏ। ଯଦି ଆପଣଙ୍କ ମନରେ ତନ୍ତ୍ରମନ୍ତ୍ର, ଗୁଣିଗାରେଡ଼ି ଇତ୍ୟାଦିର ପ୍ରଭାବକୁ ଭୟ ରହିଥାଏ, ତାହେଲେ ଆପଣ ଅଭିମନ୍ତ୍ରିତ ରୁଦ୍ରାକ୍ଷ ବିଧିପୂର୍ବକ ଧାରଣ କରନ୍ତୁ, ଯାହାଦ୍ୱାରା ତନ୍ତ୍ରମନ୍ତ୍ରର ପ୍ରଭାବ ନିଶ୍ଚିନ୍ତ ଭାବରେ ଆପଣଙ୍କ ଉପରେ କମ୍ ପଡ଼ିପାରେ ବା ପଡ଼ିନପାରେ। ରୁଦ୍ରାକ୍ଷ ଧାରଣ ଦ୍ୱାରା ଆପଣଙ୍କର ଶରୀରର ବଳବୀର୍ଯ୍ୟ, ତେଜ ଇତ୍ୟାଦି ବୃଦ୍ଧି ହୋଇଥାଏ, ଯାହାଦ୍ୱାରା ଆପଣ ବିଭିନ୍ନ ପ୍ରକାର କ୍ରିୟାକର୍ମ, ତନ୍ତ୍ରମନ୍ତ୍ର ଇତ୍ୟାଦିର ଶକ୍ତିକୁ କାଟିବା ପାଇଁ ଆପଣଙ୍କ ଶରୀରରେ, ଆପଣଙ୍କ ଆତ୍ମାରେ ଯଥେଷ୍ଟ ଶକ୍ତି ସଞ୍ଚାରିତ ହୋଇଥାଏ। ସାଧାରଣ ମନୁଷ୍ୟ ବ୍ୟବହାର କରିପାରିବା ଭଳି 10ଟି ରୁଦ୍ରାକ୍ଷ, 1ରୁ 10 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷର ଉପକାରିତା ବିଷୟରେ କହିବି। ଏହାକୁ ନିୟନ୍ତ୍ରଣ କରୁଥିବା ଗ୍ରହ ଏବଂ ଦେବତାଙ୍କ ବିଷୟରେ ମଧ୍ୟ ଆସନ୍ତୁ ଜାଣିବା। ଏକମୁଖୀ ରୁଦ୍ରାକ୍ଷ। ଏହାର ଗ୍ରହ ହେଉଛନ୍ତି ସୂର୍ଯ୍ୟ, ଦେବତା ହେଉଛନ୍ତି ସାକ୍ଷାତ ଶିବ ମହାଦେବ। ଲାଭ ହେଉଛି ଭୋଗୀ ଓ ଯୋଗୀ, ଅର୍ଥାତ୍ ଆପଣ ସଂସାରର ସମସ୍ତ ସୁଖ ଭୋଗ କରି ମଧ୍ୟ ଜଣେ ଯୋଗୀ ଭଳି ଆଚରଣ କରିବେ। ଏହି ରୁଦ୍ରାକ୍ଷ ଧାରଣ ଦ୍ୱାରା ବ୍ରହ୍ମହତ୍ୟା ପରି ପାପରୁ ମୁକ୍ତି ମିଳିବାର ସମ୍ଭାବନା ରହିଥାଏ। ଏହା ଆପଣଙ୍କର ଶରୀରର କୁଣ୍ଡଳିନୀ ଶକ୍ତିକୁ ଜାଗରଣ କରିବାରେ ସାହାଯ୍ୟ କରେ ଏବଂ ଆପଣଙ୍କ ମନ ଭିତରେ ସନ୍ନ୍ୟାସ ମନୋଭାବ ଆଣିଥାଏ। ତେଣୁ ଯେଉଁମାନେ ସଂସାରୀ, ସେହିମାନେ ଏହିଭଳି ରୁଦ୍ରାକ୍ଷ ଧାରଣ କରିବାରୁ ନିବୃତ୍ତ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦୁଇମୁଖୀ ରୁଦ୍ରାକ୍ଷରେ ଚନ୍ଦ୍ରଗ୍ରହଙ୍କର ତତ୍ତ୍ୱ ଥାଏ। ଏହାର ଦେବତା ହେଉଛନ୍ତି ଅର୍ଦ୍ଧନାରୀଶ୍ୱର। ଏହାର ଲାଭ ସମସ୍ତ ମନସ୍କାମନା ପୂରଣ ପାଇଁ ଏହାକୁ ଧାରଣ କରାଯାଏ ବା ଘରେ ପୂଜା କରାଯାଏ। ଦାମ୍ପତ୍ୟ ସୁଖ ପାଇବା ପାଇଁ, ଯଦି ଦାମ୍ପତ୍ୟ ଜୀବନରେ କିଛି କଳହ ରହୁଛି, ତାହା ଦୂର କରିବା ପାଇଁ ଏହାର ବ୍ୟବହାର କରାଯାଇଥାଏ। ମାନସିକ ଶାନ୍ତି ପ୍ରଦାନକାରୀ ହୋଇଥାଏ। ହୃଦୟ ସମସ୍ୟା, ନିଦ୍ରାହୀନତା ଇତ୍ୟାଦି ସମସ୍ୟା ଦୂର କରିବାରେ ସାହାଯ୍ୟ କରିଥାଏ। ତିନିମୁଖୀ ରୁଦ୍ରାକ୍ଷ ନିୟନ୍ତ୍ରକ ଗ୍ରହ ହେଉଛନ୍ତି ମଙ୍ଗଳ। ଦେବତା ଅଗ୍ନିଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଏହି ରୁଦ୍ରାକ୍ଷ ସମର୍ପିତ। ପୂର୍ବ ଜନ୍ମର କର୍ମର ଫଳରୁ ଏହା ମୁକ୍ତି ପ୍ରଦାନ କରିଥାଏ।
ସମସ୍ତ ପାପ ଦହନ କରି କ୍ଷୟ କରିଥାଏ, ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ, ରକ୍ତ ଶୋଧନ କରିଥାଏ ଏବଂ ପେଟ ସମସ୍ୟା ମଧ୍ୟ ଦୂର କରିଥାଏ। ନିଜର ରାଶି ଅନୁସାରେ, ନିଜର ଗ୍ରହର ସ୍ଥିତି ଅନୁସାରେ ରୁଦ୍ରାକ୍ଷ ଧାରଣ କରନ୍ତୁ। ଘରକୁ ରୁଦ୍ରାକ୍ଷ ରାଶି ନକ୍ଷତ୍ର ଅନୁସାରେ ଆଣନ୍ତୁ। ବଜାରରେ ବିଭିନ୍ନ ପ୍ରକାର ରୁଦ୍ରାକ୍ଷ ମିଳୁଛି। ରୁଦ୍ରାକ୍ଷ ନାମରେ ବିଭିନ୍ନ ପ୍ରକାରର ଭଦ୍ରାକ୍ଷ ମଧ୍ୟ ମିଳୁଛି। ସେସବୁକୁ ଚିହ୍ନି ସେଥିରୁ ସାବଧାନତାର ସହିତ ରୁଦ୍ରାକ୍ଷକୁ ଆଣନ୍ତୁ। ଯଦି ମନରେ କୌଣସି ସନ୍ଦେହ ରହୁଛି ତାହେଲେ ବିଶ୍ୱସ୍ତନୀୟ ସଂସ୍ଥାରୁ ଏକ୍ସରେ ରିପୋର୍ଟ ଦେଖି ରୁଦ୍ରାକ୍ଷ କିଣନ୍ତୁ। ଚାରିମୁଖୀ ରୁଦ୍ରାକ୍ଷ। ଗ୍ରହ ହେଉଛନ୍ତି ବୁଧ ଗ୍ରହ, ଦେବତା ବ୍ରହ୍ମା। ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଏହି ଚାରୋଟି ସୁଖ ପ୍ରଦାନକାରୀ ଏହି ରୁଦ୍ରାକ୍ଷ। ବୁଦ୍ଧି ଏବଂ ବାକ୍ ଶକ୍ତି ପ୍ରଦାନକାରୀ। ପାଞ୍ଚମୁଖୀ ରୁଦ୍ରାକ୍ଷ। ଗ୍ରହ ଦେବଗୁରୁ ବୃହସ୍ପତି, ଦେବତା କାଳାଗ୍ନି ରୁଦ୍ର। ବ୍ୟଭିଚାର ଭଳି ପାପରୁ ମୁକ୍ତି ପାଇଁ ଏହି ରୁଦ୍ରାକ୍ଷ ଧାରଣ କରାଯାଏ। ଏହା ଜ୍ଞାନ ପ୍ରଦାନକାରୀ ଏବଂ ମାନସିକ ଶାନ୍ତି ପ୍ରଦାନକାରୀ। ଯଦି ଆପଣମାନେ ଜୀବନରେ କୌଣସି ନା କୌଣସି ଅବସ୍ଥାରେ ବିଭିନ୍ନ ପ୍ରକାର ମାନସିକ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ଆପଣଙ୍କୁ ଠିକ୍ ଗୁରୁ ମିଳୁନାହାନ୍ତି, ତାହେଲେ ଆପଣ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଛଅମୁଖୀ ରୁଦ୍ରାକ୍ଷ। ଗ୍ରହ ଶୁକ୍ର, ଦେବତା ଭଗବାନ କାର୍ତ୍ତିକେୟ। ଏହା ସନ୍ତାନକାରକ, ସାମାଜିକ ସମ୍ମାନ ଏବଂ ପ୍ରତିଷ୍ଠାକାରକ। ସାତମୁଖୀ ରୁଦ୍ରାକ୍ଷ। ଗ୍ରହ ଶନିଶ୍ଚର, ଦେବତା ଲକ୍ଷ୍ମୀ। ଐଶ୍ୱର୍ଯ୍ୟ ପ୍ରାପ୍ତି ପାଇଁ ଏବଂ ଦାରିଦ୍ର୍ୟତା ଦୂର ପାଇଁ ଆପଣ ଏହି ରୁଦ୍ରାକ୍ଷ ଘରେ ରଖି ପୂଜା କରିପାରିବେ କିମ୍ବା ନିଜେ ଧାରଣ ମଧ୍ୟ କରିପାରିବେ। ଆଠମୁଖୀ ରୁଦ୍ରାକ୍ଷ। ଗ୍ରହ ରାହୁ, ଦେବତା ଶ୍ରୀ ଗଣେଶ। ଅକାଳ ମୃତ୍ୟୁହରଣ ପରି କାର୍ଯ୍ୟ କରିଥାଏ ଏହି ରୁଦ୍ରାକ୍ଷ। ଯଦି ଠିକ୍ ସମୟରେ ମୃତ୍ୟୁ ପୂର୍ବରୁ ଅର୍ଥାତ୍ ଆୟୁଷ ପୁରିବା ପୂର୍ବରୁ ଯଦି ବିଭିନ୍ନ ଦୁର୍ଘଟଣା ଜନିତ ମୃତ୍ୟୁର ସମ୍ଭାବନା ଥାଏ, ତାହେଲେ ଏହି ରୁଦ୍ରାକ୍ଷ ଧାରଣ ଦ୍ୱାରା ସେହିପରି ମୃତ୍ୟୁ ଟଳି ଯାଇଥାଏ। ଏହା ବାଧାବିଘ୍ନକୁ ଦୂର କରିବାରେ ସାହାଯ୍ୟ କରେ। ରିଦ୍ଧି ସିଦ୍ଧି, ଶୁଭ ଏବଂ ଲାଭପ୍ରଦାୟକ। ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟଜନିତ ସମସ୍ୟା ଯେପରିକି ହାଇଡ୍ରୋସିଲ୍, ପ୍ରୋଷ୍ଟେଟ୍ ସମସ୍ୟା ଇତ୍ୟାଦି ଦୂର କରିବାରେ ସହାୟକ ହୋଇଥାଏ। ନଅମୁଖୀ ରୁଦ୍ରାକ୍ଷ। ଗ୍ରହ କେତୁ, ଦେବୀ ମା ଦୁର୍ଗା। ନବଗ୍ରହ ନିୟନ୍ତ୍ରଣ କରିବାରେ ଯଦି କୌଣସି ଗ୍ରହଜନିତ ସମସ୍ୟା ଆପଣଙ୍କ ଜୀବନରେ ରହୁଛି ଏବଂ 9ଟି ଯାକ ଗ୍ରହ ଆପଣଙ୍କର ନିୟନ୍ତ୍ରଣରେ ନାହାନ୍ତି, ସୁଫଳ ପ୍ରଦାନ କରୁନାହାନ୍ତି, ତାହେଲେ ଆପଣ ଏହି ନଅମୁଖୀ ରୁଦ୍ରାକ୍ଷର ଆଶ୍ରୟ ନେଇପାରନ୍ତି। ଏହା ଆପଣଙ୍କୁ ମୃତ୍ୟୁ ଭୟରୁ ମଧ୍ୟ ମୁକ୍ତି ଦେଇଥାଏ। ଦଶମୁଖୀ ରୁଦ୍ରାକ୍ଷ। ସର୍ବଗ୍ରହଙ୍କର ତତ୍ତ୍ୱ ଏହା ଭିତରେ ଥାଏ। ଏହାର ଦେବତା ସାକ୍ଷାତ ଭଗବାନ ବିଷ୍ଣୁ। ଏହା ଶାନ୍ତି ଏବଂ ସୌନ୍ଦର୍ଯ୍ୟ ପ୍ରଦାନକାରୀ ରୁଦ୍ରାକ୍ଷ ଅଟେ। ରୁଦ୍ରାକ୍ଷର ବ୍ୟବହାରକୁ ନେଇ କେତେକ ସାବଧାନତା। ଅଶୌଚ ଅବସ୍ଥାରେ ରୁଦ୍ରାକ୍ଷ ବ୍ୟବହାର କରନ୍ତୁ ନାହିଁ, ଦେହରୁ କାଢ଼ି ରଖିଦିଅନ୍ତୁ। ଆମିଷ ଭକ୍ଷଣ ବେଳେ ମଧ୍ୟ ଏହାକୁ ଆପଣ ବ୍ୟବହାର କରନ୍ତୁ ନାହିଁ। ଯେଉଁଦିନ ଆମିଷ ଭକ୍ଷଣ କରୁଛନ୍ତି, ରୁଦ୍ରାକ୍ଷକୁ ଖୋଲି ରଖିଦିଅନ୍ତୁ, ଏହାକୁ ସ୍ପର୍ଶ କରନ୍ତୁ ନାହିଁ। ଶୟନ ସମୟରେ ଦେହରୁ ରୁଦ୍ରାକ୍ଷ କାଢ଼ି ରଖିଦିଅନ୍ତୁ। ଅଶୁଦ୍ଧ ଅବସ୍ଥା ଅର୍ଥାତ୍ ଛୁତିକିଆ ବା ମୃତ୍ତିକିଆ ବେଳେ ଆପଣ ରୁଦ୍ରାକ୍ଷକୁ କାଢ଼ି ତା ପୂର୍ବରୁ ରଖିଦିଅନ୍ତୁ, ପୂଜା ଘରେ ରଖିଦିଅନ୍ତୁ ଏବଂ ସେହି ସମୟ ଅବଧି ସରିବା ପରେ ତାକୁ ପୁନଶ୍ଚ ଗଙ୍ଗାଜଳ ଏବଂ ପଞ୍ଚାମୃତରେ ସ୍ନାନ କରାଇ ତାକୁ ଅଭିମନ୍ତ୍ରିତ କରି ଧାରଣ କରନ୍ତୁ। ଭୁଲ ରୁଦ୍ରାକ୍ଷ ଧାରଣ ଦ୍ୱାରା ବା ପୂଜା ଦ୍ୱାରା ଆପଣଙ୍କ ଜୀବନରେ ଆପଣଙ୍କ ଶରୀର ଏବଂ ଆତ୍ମା ଉପରେ ନିଶ୍ଚିତ ଭାବରେ ଖରାପ ବା ବିପରୀତ ପ୍ରଭାବ ପଡ଼ିଥାଏ। ଯେଉଁ ଭଲ ପ୍ରଭାବ ଆସିବା କଥା ତାହାର ଠିକ୍ ଓଲଟା ପ୍ରଭାବ ପଡ଼ିଥାଏ। ସେଥିପାଇଁ ସତର୍କ ରୁହନ୍ତୁ। ଆବଶ୍ୟକ ନଥିଲେ ଧାରଣ କରନ୍ତୁ ନାହିଁ। ବିନା ଗୁରୁରେ ରୁଦ୍ରାକ୍ଷ ବା ବିନା ଅଭିମନ୍ତ୍ରଣରେ ରୁଦ୍ରାକ୍ଷ ଧାରଣ କିଛି ମୂଲ୍ୟ ହୋଇନଥାଏ। ବିନା ଗୁରୁ ପରାମର୍ଶରେ ଆପଣ ଘରକୁ ରୁଦ୍ରାକ୍ଷ ଆଣନ୍ତୁ ନାହିଁ। ଆପଣଙ୍କ ଘରେ କେଉଁ ପ୍ରକାର ଶକ୍ତି ବାସ କରୁଛନ୍ତି, କେଉଁଭଳି ରୁଦ୍ରାକ୍ଷ ଆପଣଙ୍କ ଘର ପାଇଁ ଆବଶ୍ୟକ କି ଆବଶ୍ୟକ ନୁହେଁ, ଘରେ କୌଣସି କ୍ଷତିର ସମ୍ଭାବନା ରହିଛି, ଏସବୁ ଠିକ୍ ଭାବରେ ଯାଞ୍ଚ କରନ୍ତୁ। ଜ୍ୟୋତିଷ ବା ଗୁରୁଙ୍କର ପରାମର୍ଶରେ, ବିଜ୍ଞ ବ୍ୟକ୍ତିଙ୍କ ପରାମର୍ଶରେ ଘରକୁ ରୁଦ୍ରାକ୍ଷ ଆଣନ୍ତୁ। ସାବୁନ, ସାମ୍ପୋ ବା ନିଶାଦ୍ରବ୍ୟ ଠାରୁ ଏହାକୁ ଦୂରେଇ ରଖନ୍ତୁ। କୌଣସି ପ୍ରକାର କେମିକାଲ ଜିନିଷ ଠାରୁ ଏହାକୁ ଦୂରେଇ ରଖନ୍ତୁ। ପଞ୍ଚାମୃତ ଦ୍ୱାରା ବା କ୍ଷୀର ଦ୍ୱାରା ଆପଣ ଏହାକୁ ଶୋଧନ କରିପାରନ୍ତି। ରାଶି ତେଲ ଏବଂ କର୍ପୂର ଦେଇ ଆପଣ ରୁଦ୍ରାକ୍ଷକୁ ଦୀର୍ଘ ଦିନ ରଖନ୍ତୁ। ଏହାଦ୍ୱାରା
ସେଥିରେ ବିଭିନ୍ନ ପ୍ରକାରର ଯେଉଁ କ୍ଷୟକ୍ଷତି ଜନିତ ସମ୍ଭାବନା ବା ତାର ଧୀରେ ଧୀରେ ନଷ୍ଟ ହେଇଯିବାର ସମ୍ଭାବନା କମିଯାଇଥାଏ ଏବଂ ଦୀର୍ଘ ଦିନ ଏହା ଆପଣ ରଖିପାରିବେ।